ପଦାରେ ପଡ଼ିଲା ଚାଷୀଙ୍କ ପ୍ରତି ସରକାରଙ୍କର ଆନ୍ତରିକତା। ତାଲିକା ଦେଇପାରୁନଥିବାରୁ ପିଏମ୍ କିସାନ ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କର ପିଏମ୍ କିସାନ ୱେବସାଇଟ୍ରେ ଦିଆଯାଇଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଦେଶର ଅଧିକାଂଶ ରାଜ୍ୟରେ 80-100% ଚାଷୀ ପିଏମ୍ କିସାନ ଯୋଜନାର ଲାଭ ପାଇସାରିଲେଣି, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଏହି ଯୋଜନାରେ 40-60% ଚାଷୀ ଉପକୃତ ହୋଇପାରିଛନ୍ତି। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ କରାଯାଇଥିବା କାଳିଆ ଯୋଜନାର ବାସ୍ତବତା ସାମ୍ନାକୁ ଆସିଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ଦେବା ବାହାନାରେ ଅଧିକାଂଶ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦେଇନାହାନ୍ତି। ତେବେ ଭୂମିହୀନ ଚାଷୀଙ୍କୁ ଯୋଜନାରେ ସାମିଲ କରାଯାଉଥିବା ନେଇ ସରକାର ବାହାବା ନେଉଥିବା ବେଳେ ଏବେ ଯୋଗ୍ୟତା ଥାଇ ବି ଚାଷୀ କାଳିଆ ଯୋଜନାରେ ଟଙ୍କା ପାଇପାରୁନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବ୍ରହ୍ମଗିରି ଓ ବରଗଡ଼ର ଚାଷୀ। ସରକାର କାଳିଆ ଯୋଜନା କୃଷକମାନଙ୍କ ପାଇଁ କଲେ, ହେଲେ ମୁଁ ଜଣେ 20-25 ବର୍ଷର କୃଷକ, ହେଲେ ମୋତେ ଗୋଟିଏ ପଇସା ମିଳିଲାନି। ଯେଉଁମାନଙ୍କୁ ମିଳିବା କଥା ତାଙ୍କୁ ମିଳିନି, ଯେଉଁମାନଙ୍କୁ ନ ମିଳିବା କଥା ସେମାନଙ୍କୁ କାଳିଆ ଯୋଜନା ପଇସା ମିଳୁଛି। ଚାଷ କରୁଛୁ ଆଜ୍ଞା, ହଳ ବଳଦ ରଖି ଚାଷ କରୁଛୁ, ମୁମଲା ଧାର ଉଦ୍ଧାର କରି ଚାଷ କରୁଛୁ, ଆମକୁ ଦେବ କିଏ? ସେ ଆମେ କିଛି ପାଉନୁ, ଯେହେତୁ ଆମେ ଧାର ଉଦ୍ଧାର କରିକି ଚାଷ କରୁଛୁ। ଆଉ ଯିଏ ପ୍ରକୃତରେ ଚାଷ କରୁଥିଲା ସେମାନଙ୍କୁ କାଳିଆ ପଇସା ଏତିକି 2-3 ବର୍ଷ ହେଇଗଲା ନ, କାଳିଆ ପଇସା 1 ଟଙ୍କାଟେ ବି ନାଇଁ ମିଳି। ଆର୍ ଇତି ସାଙ୍ଗେ ଯେନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପିଏମ୍ କିସାନ ଯୋଜନା ଯେନ୍ ଅଛି, ସେଟା ବି ଆମେ ନାଇଁ ପାଇପାର୍ବାର୍। ସେଟା ଆମେ ଯେତେବେଳେ ଆମେ ଅଭିଯୋଗ କରୁଛୁଁ ଏଗ୍ରିକଲଚର୍ ଡିପାର୍ଟମେଣ୍ଟରେ, ଯେହେତୁ ଆମେ କାଳିଆ ଯୋଜନା ନାଇଁ ପାଇ, ତାର୍ ଲାଗି ଆମେ ପିଏମ୍ କିସାନ ଯୋଜନା ପାଇ ନାଇଁ ପାରୁ କହୁଥିଲେ। କାଳିଆ ଯୋଜନାରେ କେତେ ଚାଷୀ ଟଙ୍କା ପାଇଛନ୍ତି ତାକୁ ନେଇ ପ୍ରଥମରୁ ହିଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ବିଧାନସଭା ଓ ସରକାରୀ କାଗଜର ଭିନ୍ନ ଭିନ୍ନ ସଂଖ୍ୟା ସାମ୍ନାକୁ ଆସିଥିବା ବେଳେ ପ୍ରାୟ 50,000 ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିବା ଟଙ୍କା ଫେରସ୍ତ ମାଗିଥିଲେ ରାଜ୍ୟ ସରକାର। ପୂର୍ବରୁ ଅର୍ଥ ଅଭାବ ଯୋଗୁଁ କାଳିଆକୁ ପିଏମ୍ କିସାନ ନିଧି ସହ ମିଶାଇ ଦେଇଥିଲେ ରାଜ୍ୟ ସରକାର। ଫଳରେ 2 ଯୋଜନାରୁ 16,000 ଟଙ୍କା ପାଇବାକୁ ଯୋଗ୍ୟ ଥିବା ଚାଷୀଙ୍କୁ ମିଳିଲା 10,000 ଟଙ୍କା, ଯେଉଁଥିରୁ 6,000 ଟଙ୍କା ଥିଲା କେନ୍ଦ୍ରୀୟ ଯୋଜନା ପିଏମ୍ କିସାନର ଅଂଶ। ବର୍ତ୍ତମାନ ପିଏମ୍ କିସାନ ଯୋଜନାରେ ରାଜ୍ୟରେ 40,49,010 ଜଣ ହିତାଧିକାରୀ ଅଛନ୍ତି। ତେବେ ପ୍ରଥମରୁ ଦିଆଯାଇଥିବା ତାଲିକାରେ ଅଧିକାଂଶ ଭୁଲ ରହିଥିବା ବେଳେ ସଂଶୋଧିତ ସଠିକ୍ ହିତାଧିକାରୀଙ୍କ ତାଲିକା ଦେଇନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ତାଲିକା କଥା ପଚାରିଲେ ଚାଷୀ ଆନ୍ଦୋଳନ କଥା କହି ବିତଣ୍ଡା ଯୁକ୍ତି ବାଢ଼ିଛି ବିଜେଡି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ ଏ ଯେଉଁ 9 କୋଟି ଚାଷୀ ପାଇଲେ, ଓଡ଼ିଶା ସରକାର ଓଡ଼ିଶାବାସୀକୁ ଟିକେ ଉତ୍ତର ଦିଅନ୍ତୁ, ଏ 9 କୋଟିରୁ ଓଡ଼ିଶାର ସଂଖ୍ୟା କେତେ? ଓଡ଼ିଶା ସରକାର କାହିଁକି ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ଚିଠି ଲେଖୁଛି, କହୁଛି ଯେ ଓଡ଼ିଶାର କୃଷକମାନଙ୍କର ସମ୍ପୂର୍ଣ୍ଣ ନାମ ତାଲିକା ବିବରଣୀ କେନ୍ଦ୍ରକୁ ପଠାଯାଉ ଏବଂ କେନ୍ଦ୍ର ପର୍ଯ୍ୟାପ୍ତ ପଇସା ପ୍ରଧାନମନ୍ତ୍ରୀ କିସାନ ନିଧି ଯୋଜନାରେ ଯେତେ ଚାଷୀଙ୍କର ନାଁ ଏଠୁ ଯିବ କେନ୍ଦ୍ରକୁ, ସେ ସମସ୍ତେ ଚାଷୀ 2,000 ଟଙ୍କା ଲେଖାଏଁ 6,000 ଟଙ୍କା ବର୍ଷକୁ ପାଇବେ? ଓଡ଼ିଶା ସରକାର ଓଡ଼ିଶାର କୃଷକମାନଙ୍କର ନାମ ତାଲିକା କାହିଁକି କେନ୍ଦ୍ରକୁ ପଠାଉନାହିଁ? ଇଏ କ'ଣ କାଳିଆ ତଥ୍ୟ ଦେଇପାରିଲେ? ଇଏ ତାଙ୍କ ଲୋକଙ୍କୁ ବାଣ୍ଟିକି ଭୋଟ୍ ନେଇଛନ୍ତି। ଯେଉଁ ପିଏମ୍ କିସାନରେ ଲୋକ ପାଇବା କଥା, ଇଏ ହାତରୁ ଦେଉଥିଲେ ନବୀନ ବାବୁ ନା ତାଙ୍କ ସରକାର ହାତରୁ ଦେଉଥିଲେ? ତମେ ଖାଲି ଡାଟାଟା ଦେଲେ ଟଙ୍କାଟା ଆସିବ? କିଛି ଆନ୍ତରିକତା ତାହେଲେ କିଛି ଚାଷୀଙ୍କ ପାଇଁ କରିଲେ ତ? ମୁଁ ପ୍ରଥମେ ଅନୁରୋଧ କରୁଛି କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଯେଉଁ ଆଭିମୁଖ୍ୟ ରହିଛି, ସେ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ସେ କହିବେ ସେ ପ୍ରସଙ୍ଗ ଉପରେ ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାର କାଳିଆ ଯୋଜନାରେ ପ୍ରଥମ କିସ୍ତିରେ 51,05,000 ଚାଷୀଙ୍କୁ ମୋଟ 2,552,64,00,000 ଟଙ୍କା ଦେଇସାରିଛନ୍ତି। ତେବେ ଦ୍ୱିତୀୟ କିସ୍ତିରେ କେତେ ଚାଷୀଙ୍କୁ 5,000 ଟଙ୍କା ଦେଇଛନ୍ତି ତାର ହିସାବ ଦେଉନାହାନ୍ତି। ସରକାର ପ୍ରସ୍ତୁତ କରିଥିବା 51 ଲକ୍ଷ ତାଲିକାରୁ ଭୂମିହୀନ ଚାଷୀଙ୍କୁ ବାଦ ଦେଲେ ବାକି ପ୍ରାୟ 36 ଲକ୍ଷ ଚାଷୀ ପିଏମ୍ କିସାନ ଯୋଜନାରେ ଲାଭ ପାଇପାରିବେ। ତେବେ ରାଜ୍ୟ ଦେଇଥିବା ତାଲିକାରେ ଅନେକ ତ୍ରୁଟି ଥିବା ନେଇ କେନ୍ଦ୍ର ଜଣାଇବା ପରେ ମଧ୍ୟ ରାଜ୍ୟ ସରକାର କାହିଁକି ସଠିକ୍ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ବରଗଡ଼ରୁ ମନୀଷ ଶର୍ମାଙ୍କ ସହ, ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ରୋଷମ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।